ବର୍ତ୍ତମାନ ସମୟରେ ପୁରୀ ସମୁଦ୍ର କୂଳରେ ଶହ ଶହ ସଂଖ୍ୟାରେ ଜେଲି ଫିସ୍ ଆସିକି ପଡ଼ିଛନ୍ତି, ଆଉ ଯେଉଁ ଗୁଡ଼ାକର ଫଳସ୍ୱରୂପ ଲୋକମାନେ ଗାଧୋଇବା ସମୟରେ ଦେହ ହାତ କୁଣ୍ଡେଇ ହେଉଛି, ପ୍ରତ୍ୟେକ ଲୋକ ଦେହ ହାତ କୁଣ୍ଡେଇ ହେଉଛନ୍ତି। ଏବଂ ଏଇ ଜେଲି ଫିସ୍ର ଲାଳ ଯେତେବେଳେ ମଣିଷ ଶରୀରରେ ଲାଗୁଛି, ଗାଧୋଉଥିବା ଲୋକମାନେ ଦେହ ହାତ କୁଣ୍ଡେଇ ହେଉଛନ୍ତି। ତେବେ ପ୍ରଶ୍ନ ରହିଲା, ଏତେ ସଂଖ୍ୟକ ଜେଲି ଫିସ୍ ସମୁଦ୍ର କୂଳକୁ ଆସିଲେ କୁଆ? ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ପଡ଼ିଶାରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଅଛି ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟାକି ଆମ ଓଡ଼ିଶାର ପୁରୀ ସମୁଦ୍ର କୂଳରେ ରହିଅଛି। ଏହି ପୁରୀ ସମୁଦ୍ର କୂଳକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆଉ ଯେଉଁମାନେ ସମୁଦ୍ର କୂଳରେ ଯେଉଁ ଢେଉ ଆସୁଛି, ଢେଉରେ ଗାଧୋଇବାର ମଜା ନେଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏହି ପୁରୀ ସମୁଦ୍ର କୂଳରେ କେତେ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେମାନେ କେମିତି ଏହି ସମୁଦ୍ର କୂଳରେ ଗାଧୋଇବାର ମଜା ନେଉଛନ୍ତି ସେ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇବି। ଆପଣମାନେ ବି କେବେ କେବେ ପୁରୀ ସମୁଦ୍ର କୂଳ ଆସୁଥିବେ ଏବଂ ଏଠାରେ ଗାଧୋଇବାର ମଜା ନେଉଥିବେ, ତ ନିଶ୍ଚିତ ରୂପେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ପୁରୀ ସମୁଦ୍ର କୂଳର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ମେ ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମକୁ ଆଜି ଏହି ପୁରୀ ସମୁଦ୍ର କୂଳରେ ଆଣିକି ପହଞ୍ଚାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ। ଆପଣମାନେ ସମସ୍ତେ ଜାଣିଥିବେ ପୁରୀ ସମୁଦ୍ର କୂଳ ସାରା ଭାରତବର୍ଷରେ ତଥା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଅଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏହି ଜଗନ୍ନାଥ ଧାମଟି ଆଜି ସାରା ବିଶ୍ୱରେ ଏତେ ପ୍ରସିଦ୍ଧି ଲାଭ କରିଛି, ଯାହାପାଇଁ କି ରାଜ୍ୟ ବାହାରୁ ତଥା ଦେଶ ବାହାରୁ ବହୁତ ସାରା ପର୍ଯ୍ୟଟକ ଆସିକି ଏଠାରେ ଗାଧୋଇବାର ମଜା ନିଅନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପୁରୀ ସମୁଦ୍ର କୂଳଟି ଗାଧୋଇବାର ବହୁତ ବଢ଼ିଆ ଗୋଟେ ଜାଗା, ଯେଉଁଠିକୁ ବହୁତ ଲୋକ ଆସିକି ଗାଧୋଉଛନ୍ତି। ଆପଣମାନେ ବି ଆସିକି ଏଠାକାର ମଜା ନେଇଥିବେ। ତ ଆଜି ଏଠାକାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖାଉଛି, ଆପଣମାନେ ଲୋକମାନେ କିପରି ଗାଧୋଉଛନ୍ତି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ଯେବେ ଆସୁଛନ୍ତି ସେହିପରି ମଜା ନିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅପାର ଲୀଳା, ତାଙ୍କର କୃପା ବିନା ଗଛରୁ ପତ୍ର ମଧ୍ୟ ହଲେନା। ତେଣୁ କୁହାଯାଇଛି, ଲାଗିଲେ ଡରି ଆସିବୁ ପୁରୀ, ଜଗନ୍ନାଥଙ୍କର ଦର୍ଶନ ପାଇ ସମୁଦ୍ର କୂଳରେ ଗାଧିବୁ ଯାଇ। ବର୍ତ୍ତମାନ ସମୟରେ ପୁରୀ ସମୁଦ୍ର କୂଳରେ ଶହ ଶହ ସଂଖ୍ୟାରେ ଜେଲି ଫିସ୍ ଆସିକି ପଡ଼ିଛନ୍ତି, ଆଉ ଯେଉଁ ଗୁଡ଼ାକର ଫଳସ୍ୱରୂପ ଲୋକମାନେ ଗାଧୋଇବା ସମୟରେ ଦେହ ହାତ କୁଣ୍ଡେଇ ହେଉଛି, ପ୍ରତ୍ୟେକ ଲୋକ ଦେହ ହାତ କୁଣ୍ଡେଇ ହେଉଛନ୍ତି। ଏବଂ ଏହି ଜେଲି ଫିସ୍ର ଲାଳ ଯେତେବେଳେ ମଣିଷ ଶରୀରରେ ଲାଗୁଛି, ଗାଧୋଉଥିବା ଲୋକମାନେ ଦେହ ହାତ କୁଣ୍ଡେଇ ହେଉଛନ୍ତି। ତ ଆପଣମାନେ ସାବଧାନ ରହିକି ଏଠାରେ ଗାଧୋଇବା କାର୍ଯ୍ୟ କରନ୍ତୁ। Thank you.
হঠাৎ কি এত সংখ্যক জেলিফিস আসলে কুয়াড়ু এত সংখ্যক জেলিফিস কিছুদিন পূর্ব আপন মানে জাঁথিবে বাত্যার প্রভাব রয়েছিল বাত্যা প্রভাবে সমুদ্র ভিতর এই জেলিফিস গুড়িক সমুদ্র কূল আড়ু চালি আসছেন্তি আর যার ফলস্বরূপ সেমানকর যে লাল রয়েছে সে লালরে প্রত্যেক লোক কুণ্ডেই হচ্ছে তো এই বাত্যার প্রভাবে বহু সংখ্যায় জেলিফিস সমুদ্র কূলকু চালি আসছেন আপন মানে যদি আসুচ্ছেন নিশ্চিত রূপে এই সমুদ্র কূলরে গাধাইবা সময় সতর্ক রয়েকি গাধান্তু দর্শক বন্ধু যদি এ পর্যন্ত আপন ভিডিওটি দেখি আসছেন তবে আপনার বহুত বহুত ধন্যবাদ এবং আপন ভিডিওটি লাইক কমেন্ট শেয়ার করা ভুলতি তবে দর্শক বন্ধু চ্যানেলটা যদি নূয় আছেন চ্যানেলটি নিশ্চিত রূপে সবসক্রাইব করুন এবং নূয় নূয় ভিডিও অপলোড কলে আপনার নিশ্চিত রূপে পাইপার তবে দর্শক বন্ধু আজ মু আপনার এই সমুদ্রকূলর সম্পূর্ণ দৃশ্য দেখাচ্ছি আপনার মন ভরি এ ভিডিওটি দেখুন
ଗାଧୋଇବାର ନିଆରା ମଜା।